ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ଆଉ ଏକ ନୂଆ ଭିଡ଼ିଓ ସହିତ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାରଣ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ତେବେ ଗୋଟିଏ ରିକ୍ୱେଷ୍ଟ କରିବି କି ମୋ ଭିଡ଼ିଓକୁ ଆହୁରି ସେୟାର କରନ୍ତୁ। ଏମିତି ତ ବହୁତ ଲୋକ ପୁରାଣ ପୋଥି ବିଷୟରେ ବହୁତ ଜାଣିଛନ୍ତି, ତଥାପି ଯେଉଁମାନେ ନ ଜାଣିଛନ୍ତି ସେମାନେ କିଛି କିଛିଟା ଜାଣିପାରିବେ। ତେବେ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଜି ଆମେ ଜାଣିବା ପାପର ସଂଜ୍ଞା ଓ ପୁନର୍ଜନ୍ମ ବିଷୟରେ। ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆଜି ଜାଣିବା ପାପର ସଂଜ୍ଞା ଓ ପୁନର୍ଜନ୍ମ ବିଷୟରେ, ମାନେ କେଉଁ କର୍ମ କଲେ ପରଜନ୍ମରେ କେଉଁ ଜନ୍ମ ନେବାକୁ ପଡ଼େ ସେ ବିଷୟରେ ଆଜି ଜାଣିବା। ପ୍ରଥମେ ହେଉଛି ଗୋହତ୍ୟା। ଗୋହତ୍ୟା କଲେ, ଯେଉଁମାନେ ଗୋହତ୍ୟା କରନ୍ତି ସେମାନେ ପରଜନ୍ମରେ କୁଜା ହୋଇ ଜନ୍ମ ହୁଅନ୍ତି। ସ୍ତ୍ରୀ ହତ୍ୟା ଏବଂ ଯେଉଁମାନେ ପେଟରେ ହିଁ ନିଜ ଶିଶୁକୁ ନଷ୍ଟ କରିଦିଅନ୍ତି ସେମାନେ ସବୁବେଳେ ରୋଗ ବ୍ୟାଧିରେ ପୀଡ଼ିତ ରୁହନ୍ତି। ଯେଉଁମାନେ ବେଦ ଓ ଶାସ୍ତ୍ରର ବିରୋଧ କରନ୍ତି ସେମାନେ ପରଜନ୍ମରେ ପିଲିଆ ରୋଗରେ ପୀଡ଼ିତ ହୋଇଥାନ୍ତି। ଯେଉଁମାନେ ପୁସ୍ତକ ଚୋରି କରିଥାନ୍ତି ସେମାନେ ପରଜନ୍ମରେ ଅନ୍ଧ ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ଗାଈ ଗୋରୁଙ୍କୁ ଗୋଇଠା ମାରିଥାନ୍ତି ସେମାନେ ପରଜନ୍ମରେ ଛୋଟା ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ମିଛ କୁହନ୍ତି ସେମାନେ ପରଜନ୍ମରେ ଖନା ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ଖାଦ୍ୟରେ ବିଷ ଦେଇଥାନ୍ତି ସେମାନେ ପରଜନ୍ମରେ ପାଗଳ ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ଖାଦ୍ୟ ଚୋରି କରିଥାନ୍ତି ସେମାନେ ପରଜନ୍ମରେ ମୂଷା ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ଲୁଣ ଚୋରି କରିଥାନ୍ତି ସେମାନେ ପିମ୍ପୁଡ଼ି ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ଫୁଲ, ଫଳ ଏବଂ ପାନ ଚୋରି କରନ୍ତି ସେମାନେ ପରଜନ୍ମରେ ମାଙ୍କଡ଼ ରୂପରେ ଜନ୍ମ ନେଇଥାନ୍ତି। ଯେଉଁମାନେ ଜୋତା ଚପଲ ଚୋରି କରନ୍ତି ସେମାନେ ପରଜନ୍ମରେ ଛେଳି ଜନ୍ମ ନେଇଥାନ୍ତି। ଯେଉଁମାନେ ଶିକାର କରନ୍ତି ସେମାନେ ପରଜନ୍ମରେ କଂସେଇ ଘରେ ଛେଳି ଜନ୍ମ ନେଇଥାନ୍ତି। ଯେଉଁମାନେ ବିଷ ପାନ କରି ମୃତ୍ୟୁବରଣ କରିଥାନ୍ତି ସେମାନେ ପରଜନ୍ମରେ କଳା ନାଗ ରୂପରେ ଜନ୍ମ ନେଇଥାନ୍ତି। ଯେଉଁମାନେ ସାଙ୍ଗମାନଙ୍କୁ ଧୋକା ଦେଇଥାନ୍ତି ସେମାନେ ପରଜନ୍ମରେ ଶାଗୁଣା ରୂପରେ ଜନ୍ମ ନେଇଥାନ୍ତି। ମାନେ ବିକ୍ରି କରିବାରେ ଧୋକା କରନ୍ତି ବା ଧୋକା ଦିଅନ୍ତି ସେମାନେ ପରଜନ୍ମରେ ପେଚା ହୋଇ ଜନ୍ମ ହୁଅନ୍ତି। ଯେଉଁମାନେ ଦାନ ଧର୍ମ କରନ୍ତି ନାହିଁ ସେଇମାନେ ଗରିବ ହୋଇ ଜନ୍ମ ହୋଇଥାନ୍ତି ଏବଂ ତାପରେ ସେମାନେ ପାପ କର୍ମରେ ଲିପ୍ତ ରୁହନ୍ତି ଏବଂ ସେହି ସବୁ କର୍ମ ତାଙ୍କୁ ନର୍କ ଆଡ଼କୁ ଟାଣି ନେଇଯାଏ। ଯାହା ସବୁ ଭଲ ମନ୍ଦ କର୍ମ ଥାଏ ସେସବୁ କର୍ମକୁ ଭୋଗିବାକୁ ହିଁ ପଡ଼ିଥାଏ ଏବଂ ଯେଉଁମାନେ ସେ କର୍ମ ଭୋଗିନଥାନ୍ତି ଲକ୍ଷ ଲକ୍ଷ ବର୍ଷ ପରେ ବି ସେ କୁକର୍ମ ନଷ୍ଟ ହୋଇନଥାଏ। ତେବେ ଏ ଥିଲା ଆଜିର ବିଷୟ ଏବଂ ଏହା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ତେବେ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।